ବାଉଁଶର ବର୍ଦ୍ଧିତ ଉତ୍ପାଦନ ଏବଂ ଉତ୍ପାଦ ଆଶ୍ଚର୍ଯ୍ୟଜନକ ଭାବରେ ଭାରତୀୟ କୁଟୀର ଶିଳ୍ପର ଗୋଟିଏ ନୂତନ ପରିଚୟ ହେବାକୁ ଯାଉଛି। ଆଉ ତା ସହିତ ରୋଜଗାରର ଲକ୍ଷ ଲକ୍ଷ ନୂଆ ସୁଯୋଗ ମଧ୍ୟ ସୃଷ୍ଟି କରୁଛି। ବାଉଁଶର ପ୍ରୟୋଗ କରି 1300ରୁ ଅଧିକ ବସ୍ତୁର ନିର୍ମାଣ ହୋଇଛି। କାଗଜ, ଫର୍ଣ୍ଣିଚର, ଭବନ ନିର୍ମାଣ ଉଦ୍ୟୋଗ, ଔଷଧ ଉତ୍ପାଦନ, ଧୂପକାଠି ସମେତ ଅନେକ ଏମିତି ଉଦ୍ୟୋଗ ଅଛି ଯେଉଁଠି ବାଉଁଶ ବହୁତ ଉପଯୋଗ ହୋଇଥାଏ। ଆଉ ଏହାର ସଂଖ୍ୟା ସାରା ଦୁନିଆରେ ହେଉଥିବା ନୂତନ ଅନୁସନ୍ଧାନ ସହିତ ବଢ଼ିଚାଲିଛି। ବାଉଁଶର ଏତେ ବ୍ୟାପକ ଉପଯୋଗ କାରଣରୁ ଏହାକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସାହାଯ୍ୟ କରୁଥିବା କାଠ ମଧ୍ୟ କୁହାଯାଏ। ବାଉଁଶର ରୋପଣଠାରୁ ନେଇ ଏହାର ରକ୍ଷଣାବେକ୍ଷଣ, ଏହାର କାଟିବା, ପୁଣି ଏହାକୁ ପେସାଦାର ଉପାୟରେ ବଜାରରେ ଚାହିଦା ହିସାବରେ ଜିନିଷ ତିଆରି କରିବା ପର୍ଯ୍ୟନ୍ତ ପ୍ରତି ପଦକ୍ଷେପରେ ରୋଜଗାରର ଅନେକ ସମ୍ଭାବନା ରହିଛି। ବାଉଁଶରେ କେବଳ ପାଛିଆ, ଚଟେଇ ବା ପୁଣି ଛୋଟମୋଟ ଜିନିଷ ତିଆରି କରିବା ସହିତ ଆଜି ବାଉଁଶରେ ହଜାର ପ୍ରକାରର ନୂଆ ଉତ୍ପାଦ ତିଆରି କରାଯାଉଛି। କିନ୍ତୁ ମୁଖ୍ୟତଃ ବାଉଁଶ କ୍ଷେତ୍ରରେ 4-5 ପ୍ରକାର ଉଦ୍ୟୋଗ ଲଗାଇବାର ସମ୍ଭାବନା ରହିଛି। ବାଉଁଶର ଚାଷ ଏହି ଉଦ୍ୟୋଗର ପ୍ରାରମ୍ଭିକ ପର୍ଯ୍ୟାୟ। ସମୟ ଆସିଯାଇଛି ଯେ ପାରମ୍ପରିକ ଉପାୟ ଜାଗାରେ ବୈଜ୍ଞାନିକ ଉପାୟରେ ବାଉଁଶର ଚାଷକୁ ଗୋଟିଏ ବ୍ୟବସାୟ ଭଳି କରାଯାଉ। ବାଉଁଶର ଉତ୍ପାଦନ ତା'ର ପ୍ରଜାତି, କ୍ଷେତ୍ର, ପରିବେଶ ଏବଂ ଜଳବାୟୁ ଉପରେ ନିର୍ଭର କରିଥାଏ। ବାଉଁଶ ଲଗାଇବାର ଅନେକ ବିଧି ରହିଛି ଯେଉଁଥିରେ ବିଶେଷ ଭାବରେ ବାଉଁଶର ନର୍ସରୀ ପ୍ରସ୍ତୁତ କରିବା ଗୋଟିଏ ଭଲ ବ୍ୟବସାୟ ହୋଇପାରେ, ଆଉ ଯେଉଁଥିପାଇଁ ସରକାର ଏବଂ ବ୍ୟାଙ୍କ ଆର୍ଥିକ ସାହାଯ୍ୟ ବି ଦେଇଥାନ୍ତି। ମଜବୁତ ହେଉଥିବା କାରଣରୁ ବାଉଁଶର ଉପଯୋଗ ନିର୍ମାଣ କାର୍ଯ୍ୟରେ ମଧ୍ୟ ତୀବ୍ରତାର ସହିତ ବଢ଼ୁଛି। ଏବେ କାଠ ଜାଗାରେ ଭବନ ନିର୍ମାଣରେ ମଧ୍ୟ ବାଉଁଶର ବ୍ୟବହାର କରାଯାଉଛି। ବହୁତ ପୁରୁଣା କାଳରୁ ଘର ତିଆରି ପାଇଁ ବାଉଁଶର ବ୍ୟବହାର ହୋଇଆସୁଛି। ଆଜିକାଲି ଛାତକୁ ସାହାରା ଦେବାର ଢାଞ୍ଚା, ଛାତ ତିଆରି କରିବା ପାଇଁ ବାଉଁଶର ନାଳିଦାର ଚାଦର, ବାଉଁଶର ଜାଲି, ଫ୍ଲୋରିଂ ଟାଇଲ୍ସ, ପ୍ରାରମ୍ଭିକ ଢାଞ୍ଚା, ପୋଲ ଏବଂ ସିଡ଼ି ଇତ୍ୟାଦି ବାଉଁଶରେ ତିଆରି କରାଯାଏ। ଭୂମିକମ୍ପ ପ୍ରଭାବିତ ଦେଶ ଜାପାନର ଲୋକମାନେ ବାଉଁଶରେ ସମ୍ପୂର୍ଣ୍ଣ ଘର ତିଆରି କରନ୍ତି। ବାଉଁଶର ଉପଯୋଗ ଘରର ଲ୍ୟାମିନେଟେଡ୍ ଫର୍ଣ୍ଣିଚର, ଚପ୍ଷ୍ଟିକ୍, ମେଟ୍ବୋର୍ଡ, ଧୂପକାଠି, ପେନ୍ସିଲ, ମ୍ୟାଚିସ୍, ଟୁଥ୍ପିକ୍, ଚପ୍ଷ୍ଟିକ୍ ଇତ୍ୟାଦି ତିଆରି କରିବାରେ ଲଗାଯାଏ। ବଜାରରେ ଦାନ୍ତ ସଫା କରିବା ପାଇଁ ବାଉଁଶର ବ୍ରଶ ମଧ୍ୟ ମିଳିବାରେ ଲାଗିଲାଣି। ବାଉଁଶରେ ହଜାର ହଜାର ପ୍ରକାରର ହସ୍ତଶିଳ୍ପ ତିଆରି କରାଯାଏ ଯାହାର ଚାହିଦା ଜାତୀୟ ଏବଂ ଆନ୍ତର୍ଜାତିକ ବଜାରରେ ବହୁତ। ହସ୍ତଶିଳ୍ପରେ ପୂର୍ବୋତ୍ତର ସବୁବେଳେ ଆଗରେ ରହିଛି। କିନ୍ତୁ ଏବେ ଆବଶ୍ୟକତା ହେଉଛି ପାରମ୍ପରିକ ହସ୍ତଶିଳ୍ପ ସହିତ ଟିସୁ ବକ୍ସ, ଚଟେଇ, ସପିଂ ବ୍ୟାଗ୍ସ, ଟ୍ରେ ସେଟ୍, ପାଣି ବୋତଲ, କ୍ଲଚ୍ ବ୍ୟାଗ୍, ଲ୍ୟାପ୍ଟପ୍ ବ୍ୟାଗ୍, ଆଉଟଡୋର ଇନ୍ଡୋର ବାଉଁଶ ଡିନର ୱେୟାର ଭଳି ହସ୍ତଶିଳ୍ପ ତିଆରି କରିବାର। ବାଉଁଶ ଉଦ୍ୟୋଗରେ ଆଜିକାଲି ଇଞ୍ଜିନିୟର୍ଡ ବ୍ୟାମ୍ବୁର ପ୍ରୟୋଗ ବହୁତ ଲୋକପ୍ରିୟ ହେଉଛି। ଏହି ପ୍ରକ୍ରିୟାରେ ରାସାୟନିକ ବିଧି ଦ୍ୱାରା ବହୁତ ଗୁଡ଼ିଏ ବାଉଁଶର ପତଳା ପଟିକୁ ଏକା ସାଙ୍ଗରେ ଗୋଟିଏ ଛାଞ୍ଚରେ ଅଠାର ଉପଯୋଗ କରି ତାହାଦ୍ୱାରା ମୋଟା ବାଡ଼ି ତିଆରି କରାଯାଏ। ଏହି ଉପାୟରେ ତିଆରି କାଠକୁ ପୁଣି ଭବନ ନିର୍ମାଣରେ, ଔଦ୍ୟୋଗିକ ପ୍ରତିଷ୍ଠାନରେ, ଘରର ଚଟାଣ ଇତ୍ୟାଦିରେ ପ୍ରୟୋଗ କରାଯାଏ। ବାଉଁଶର ଗଜା ଏବଂ ନରମ ଖଣ୍ଡରୁ ଅନେକ ପ୍ରକାର ଖାଦ୍ୟ ପଦାର୍ଥ ଯେମିତିକି ମୁରବା, ଆଚାର ଏବଂ ଅନ୍ୟ ଜିନିଷ ତିଆରି କରାଯାଏ। ବାଉଁଶର ପ୍ରୟୋଗ ପେୟ ଏବଂ ଖାଦ୍ୟ ପଦାର୍ଥ ତିଆରିରେ ପ୍ରମୁଖତାର ସହିତ କରାଯାଏ। ସପ୍ଲାଇ ଚେନ୍ ପ୍ରକ୍ରିୟା ଅନ୍ତର୍ଗତ ଯେକୌଣସି ବି ଜିନିଷକୁ ଆପୂର୍ତ୍ତିକର୍ତ୍ତାରୁ ଉତ୍ପାଦକ, ଉତ୍ପାଦକରୁ ହୋଲ୍ସେଲ୍ ବିକ୍ରେତାରୁ ଖୁଚୁରା ବିକ୍ରେତା ଏବଂ ପୁଣି ଶେଷରେ ଗ୍ରାହକ ଏବଂ ଉପଭୋକ୍ତାକୁ ଉଚିତ ସମୟରେ ଯୋଗାଇ ଦିଆଯାଏ। ବାଉଁଶର ଉଦ୍ୟୋଗରେ ମଧ୍ୟ ସପ୍ଲାଇ ଚେନ୍ର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ବାଉଁଶ ଉଦ୍ୟୋଗରେ ବାଉଁଶ ଉତ୍ପାଦନ କରୁଥିବା କୃଷକ ଆପୂର୍ତ୍ତିକର୍ତ୍ତା ଥାଆନ୍ତି ଯେଉଁଠାରୁ ଏହି ଶୃଙ୍ଖଳାର ଆରମ୍ଭ ହୋଇଥାଏ। ବାଉଁଶ ଉତ୍ପାଦନ କରୁଥିବା କୃଷକ ହିଁ ଏହି ଶୃଙ୍ଖଳାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ। ବାଉଁଶର ଚାଷ ପାଇଁ ଉପଯୁକ୍ତ ଜଳବାୟୁ ଏବଂ ପରିବେଶ ସବୁଠାରୁ ଅଧିକ ଜରୁରୀ ହୋଇଥାଏ। ପାରମ୍ପରିକ ଆଉ ଅଣପାରମ୍ପରିକ ଉଭୟ ଉପାୟରେ ବାଉଁଶର ନର୍ସରୀ ପ୍ରସ୍ତୁତ କରାଯାଇପାରେ। ପରିପକ୍ୱ ବାଉଁଶର କଟା ହେବା ରୋପଣର ଚତୁର୍ଥ ବର୍ଷରେ କରିବା ଉଚିତ। ବାଉଁଶ ବର୍ଷା ଋତୁରେ କଟାଯିବା ଉଚିତ ନୁହେଁ, କେବଳ ପରିପକ୍ୱ ବାଉଁଶ ହିଁ କଟାଯିବା ଉଚିତ। ସର୍ବପ୍ରଥମେ ବାଉଁଶର କଣିକୁ କଟାଛଟା କରି ଅନ୍ୟ ଶାଖାଗୁଡ଼ିକୁ ହଟାଇ ଦିଆଯାଏ। ଏହି ପ୍ରକ୍ରିୟାକୁ ଡିଲିମ୍ବିଂ କୁହାଯାଏ।
ଏହାପରେ କୃଷକମାନଙ୍କ ଦ୍ୱାରା ପ୍ରାଥମିକ ସ୍ତରରେ ବାଉଁଶର ପ୍ରସ୍ତୁତି କରାଯାଏ, ଯେଉଁଥିରେ ବାଉଁଶକୁ ଉପଯୁକ୍ତ ଲମ୍ବରେ କଟାଯିବା ସାମିଲ। ପ୍ରାଥମିକ ପ୍ରସଂସ୍କରଣର ଅର୍ଥ ହେଲା କଟା ହେଲା ପରେ ବାଉଁଶକୁ ଅନ୍ୟ ରୂପରେ ପରିବର୍ତ୍ତିତ କରାଯାଏ। ଏଥିରେ କ୍ରସ୍ କଟିଂ, ସ୍ଲିଟିଂ, ଗଣ୍ଠି ହଟେଇବା ଇତ୍ୟାଦି ସାମିଲ। ତେଣିକି ତାହା ହସ୍ତଶିଳ୍ପ ଉତ୍ପାଦ, ଫର୍ଣ୍ଣିଚର ଏବଂ ଅନ୍ୟ ଉତ୍ପାଦ ପାଇଁ ହେଉ ବା ବିଶାଳ ବାଉଁଶ ପ୍ରସଂସ୍କରଣ ୟୁନିଟ୍ର ଆବଶ୍ୟକତାକୁ ପୂରଣ କରିବା ପାଇଁ ହେଉ, ବାଉଁଶର ଏହି ପ୍ରାଥମିକ ପ୍ରସଂସ୍କରଣକୁ ବାଉଁଶର ସ୍ରୋତର ପାଖାପାଖି ଗ୍ରାମସ୍ତରରେ ସ୍ଥାପିତ କରାଯାଇପାରେ। ମାଧ୍ୟମିକ ପ୍ରସଂସ୍କରଣ ସ୍ତରରେ ରାସାୟନିକ ଉପଚାର ଯେମିତିକି ବ୍ଲିଚିଂ ମାଧ୍ୟମରେ ବାଉଁଶରୁ ଅଦରକାରୀ ତତ୍ତ୍ୱ ଯେମିତିକି ତେଲିଆ ପଦାର୍ଥ, ଚିକଣତ୍ୱ, ରଙ୍ଗ ଇତ୍ୟାଦିକୁ ବାହାର କରାଯାଏ। ଏହାପରେ ଡାଇଂ ମାଧ୍ୟମରେ ଏହାକୁ ଉତ୍ପାଦ ଅନୁସାରେ ରଙ୍ଗରେ ରଙ୍ଗେଇ ଦିଆଯାଏ। କାର୍ବୋନାଇଜେସନ୍ ମାଧ୍ୟମରେ ବାଉଁଶକୁ 20-30 ମିନିଟ୍ ପାଇଁ 150°C ଭାଟିରେ ରଖିବା ଦ୍ୱାରା ବାଉଁଶ ଧୂସର ରଙ୍ଗର ହୋଇଯାଏ। ଏବେ ଆସିବ ମ୍ୟାନୁଫ୍ୟାକ୍ଚରିଂ। ଏହି ଗୁରୁତ୍ୱପୂର୍ଣ୍ଣ ସ୍ତରରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଅନ୍ତର୍ଗତ ବାଉଁଶରୁ ତିଆରି ହେଉଥିବା ଅଲଗା ଅଲଗା ଜିନିଷ ଯେମିତିକି ସୋଫା, ଚୌକି, ଚଟେଇ, ଟୁଥ୍ପିକ୍, ଫ୍ରେମ୍, ଧୂପକାଠି ଇତ୍ୟାଦି କରାଯାଏ। ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ପାଇଁ ଏହା ସୁନିଶ୍ଚିତ କରିବା ଆବଶ୍ୟକ ହୋଇଥାଏ ଯେ ବାଉଁଶର ପ୍ରଜାତି, କଟା ହେଲାବେଳେ ତା'ର ବୟସ, ତା'ର ପ୍ରାଥମିକ ପ୍ରସ୍ତୁତି ଏବଂ ପ୍ରସଂସ୍କରଣ ସେହି ଜିନିଷର ଉତ୍ପାଦନର ଅନୁରୂପ ହେଉ। ଏହା ସୁନିଶ୍ଚିତ କରିବା ପାଇଁ ଏହି ଉଦ୍ୟୋଗର ଷ୍ଟେକ୍ ହୋଲ୍ଡର୍ସର ସୂଚନା ରହିବା ଆବଶ୍ୟକ। କୌଣସି ବି ଉଦ୍ୟୋଗରେ ପ୍ରତିଭାଗୀ ବା ଷ୍ଟେକ୍ ହୋଲ୍ଡର୍ସ ସେହିମାନେ ହୋଇଥାନ୍ତି ଯେକୌଣସି ପ୍ରକାରେ ସେହି ଉଦ୍ୟୋଗ ସହିତ ସମ୍ପୃକ୍ତ ହୋଇଥାନ୍ତି, ଯେମିତିକି ଆପୂର୍ତ୍ତିକର୍ତ୍ତା, ଉତ୍ପାଦକ ଏବଂ ଉପଭୋକ୍ତା। ବାଉଁଶର କଥା କହିବା ତ ଏହି ଉଦ୍ୟୋଗର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଷ୍ଟେକ୍ ହୋଲ୍ଡର ହେଉଛନ୍ତି ବାଉଁଶ ଉତ୍ପାଦକ କୃଷକ। ସେମାନଙ୍କ ଦ୍ୱାରା କଞ୍ଚାମାଲ ଭାବରେ ବାଉଁଶ ଲଗେଇ ଆଗକୁ ସପ୍ଲାଇ କରିବା ଦ୍ୱାରା ହଜାର ପ୍ରକାର ଉତ୍ପାଦ ତିଆରି କରାଯାଏ। ବାଉଁଶର ରୋପଣରୁ ନେଇ ଅନ୍ତିମ ଉତ୍ପାଦ ତିଆରି ପର୍ଯ୍ୟନ୍ତ ଯେକୌଣସି ସ୍ତରରେ ଏହି ଉଦ୍ୟୋଗ ଶୃଙ୍ଖଳାରେ ସାମିଲ କରାଯାଇପାରେ। କୃଷକ ବୈଜ୍ଞାନିକ ଉପାୟରେ ଉଦ୍ୟୋଗ ଭାବରେ ବାଉଁଶର ଉତ୍ପାଦନ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ବାଉଁଶର ଉତ୍ପାଦନ ପରେ କୃଷକ ମଧ୍ୟସ୍ଥିଙ୍କୁ ତା'ର ବାଉଁଶ ବିକ୍ରି କରିଥାଏ। ମଧ୍ୟସ୍ଥ ପୁଣି ସେହି ବାଉଁଶର ଗୁଣବତ୍ତାକୁ ପରୀକ୍ଷା କରି ବାଉଁଶର ଛଟେଇ କରିଥାଏ। ମଧ୍ୟସ୍ଥ ଦ୍ୱାରା ଭିନ୍ନ ଭିନ୍ନ ଅଞ୍ଚଳରେ ଏକାଠି କରାଯାଇଥିବା ବାଉଁଶ ପୁଣି ବାଉଁଶ ବ୍ୟବସାୟୀଙ୍କୁ ବିକ୍ରି କରାଯାଏ। ପ୍ରସଂସ୍କରଣ ସ୍ତରରେ ବାଉଁଶ ସହିତ ଜଡ଼ିତ କାରିଗରର ଦରକାର ହୋଇଥାଏ, ଯିଏ ବାଉଁଶର ବିଭିନ୍ନ ଉତ୍ପାଦଗୁଡ଼ିକ ପାଇଁ ବାଉଁଶକୁ ପ୍ରାଥମିକ ସ୍ତରରେ ପ୍ରସଂସ୍କୃତ କରିଥାଏ। ଏଥିରେ କ୍ରସ୍ କଟିଂ, ସ୍ଲିଟିଂ, ଗଣ୍ଠି ହଟେଇବା ଇତ୍ୟାଦି ସାମିଲ ହୋଇଥାଏ, ଯାହା ହସ୍ତଶିଳ୍ପ ଉତ୍ପାଦ, ଫର୍ଣ୍ଣିଚର ବା ପୁଣି ବିଶାଳ ବାଉଁଶ ପ୍ରସଂସ୍କରଣ ୟୁନିଟ୍ଗୁଡ଼ିକର ଆବଶ୍ୟକତା ସବୁ ପାଇଁ ଜରୁରୀ ହୋଇଥାଏ। ଏହି ୟୁନିଟ୍ଗୁଡ଼ିକୁ ଗ୍ରାମୀଣ ଉଦ୍ୟମୀ, ସ୍ୱେଚ୍ଛାସେବୀ ଦଳ, ବେସରକାରୀ ସଂଗଠନ, PRI ବା କ୍ଲଷ୍ଟର ଅବଧାରଣା ଆଧାରରେ ସାମୁଦାୟିକ ସ୍ତରରେ ସ୍ଥାପିତ କରାଯାଇପାରେ। ପ୍ରାଥମିକ ପ୍ରସଂସ୍କରଣ ଏକକ କେବଳ ଆୟ ବା ରୋଜଗାରର ସୃଷ୍ଟିରେ ସହାୟକ ହୋଇନଥାଏ, ବରଂ ଏହା ଗ୍ରାମାଞ୍ଚଳର ଔଦ୍ୟୋଗୀକରଣର ଆରମ୍ଭ କରିଥାଏ। ଏହାପରେ ବାଉଁଶ ସହିତ ସମ୍ପୃକ୍ତ ଉଦ୍ୟୋଗ, ନିର୍ମାଣ, ଦୈନନ୍ଦିନ ଜୀବନର ଦରକାରୀ ବସ୍ତୁ ଆଉ ହସ୍ତଶିଳ୍ପ ତିଆରି କରୁଥିବା ଲୋକମାନେ ଏହି ବ୍ୟବସାୟରେ ସାମିଲ ହୁଅନ୍ତି। ଡିଜାଇନିଂ ଉଦ୍ୟୋଗରେ ବାଉଁଶ ସହିତ ସମ୍ବନ୍ଧିତ କାରିଗର ତାଙ୍କର ହାତର କୌଶଳକୁ ବ୍ୟବହାର କରି ନୂଆ ନୂଆ ଡିଜାଇନ୍ କରନ୍ତି। ଉପଯୁକ୍ତ ପ୍ରଶିକ୍ଷଣ ସାହାଯ୍ୟରେ ବାଉଁଶର କାରିଗର ନୂଆ ନୂଆ ହସ୍ତଶିଳ୍ପ ତିଆରି କରନ୍ତି, ଯାହାର ଚାହିଦା ବଜାରରେ ବହୁତ ଥାଏ। ଏହାଛଡ଼ା ବେସରକାରୀ ସଂଗଠନ, ସରକାରୀ ଏଜେନ୍ସି, ବାଉଁଶ କ୍ଷେତ୍ରରେ ଗବେଷଣା କରୁଥିବା ଲୋକ, ଗ୍ରାହକଙ୍କୁ ଅନ୍ତିମ ଉତ୍ପାଦ ପହଞ୍ଚାଉଥିବା କମ୍ପାନୀ ସମସ୍ତେ ଏହି ଉଦ୍ୟୋଗର ପ୍ରତିଭାଗୀ ହୋଇଥାନ୍ତି। ଅସୀମ ସମ୍ଭାବନା ରଖିଥିବା ବାଉଁଶର ଏହି ଉଦ୍ୟୋଗରେ ଆପଣ ସମସ୍ତେ ଚାଷଠାରୁ ନେଇ ଅନ୍ତିମ ଉତ୍ପାଦ ତିଆରି ଏବଂ ପୁଣି ସେଗୁଡ଼ିକୁ ବଜାରରେ ପହଞ୍ଚାଇବା ଏବଂ ବିକ୍ରି କରିବା ପର୍ଯ୍ୟନ୍ତ ଯେକୌଣସି ସ୍ତରରେ ସମ୍ପୃକ୍ତ ହୋଇପାରିବେ ଆଉ ନିଜର ଜୀବନକୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିପାରିବେ, ଯଦି ଆପଣ ଏହି ସପ୍ଲାଇ ଚେନ୍ ଏବଂ ଷ୍ଟେକ୍ ହୋଲ୍ଡର୍ସ ବିଷୟରେ ଭଲ ଭାବରେ ପରିଚିତ ହେବେ।